ଦେଶର ଶ୍ରେଷ୍ଠ 35 ଜଣ କନ୍ୟାରତ୍ନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ନୟାଗଡ଼ ଦଶପଲ୍ଲା ଅଞ୍ଚଳର 10 ବର୍ଷର କୁନି ଝିଅ ଶ୍ରୁତି ସୁଲଗ୍ନା। ଦେଶ ଓ ଜାତି ପାଇଁ ନିଆରା ଅବଦାନ ପାଇଁ ତାଙ୍କୁ ଜାତୀୟ କନ୍ୟା ସନ୍ତାନ ଦିବସର ମଞ୍ଚକୁ ସ୍ୱାଗତ କରାଯିବା ସହିତ ଅତିଥିମାନଙ୍କ ସହିତ ବାର୍ତ୍ତାଳାପର ସୁଯୋଗ ଦିଆଯାଇଛି। ଭବିଷ୍ୟତରେ ଜଣେ ଭଲ ମଣିଷ ହେବାର ଲକ୍ଷ୍ୟ ରଖିଥିବା ଶ୍ରୁତି ଆକାଶରେ ଉଡ଼ାଣ ଭରିବାକୁ ହେଲେ କ'ଣ କରିବାକୁ ହେବ ବୋଲି ଦେଶର ପ୍ରଥମ ମହିଳା ଫାଇଟର ପାଇଲଟ ଭାବନାଙ୍କଠାରୁ ପଚାରି ବୁଝିଛନ୍ତି। ଦଶପଲ୍ଲା ରାଧାମୋହନ ଜୀଉ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଶ୍ରୁତି ଏଭଳି ସୁଯୋଗ ଦେଇଥିବାରୁ ଶିକ୍ଷା ଓ ସାକ୍ଷରତା ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି ଯେ ଜାତୀୟ କନ୍ୟା ସନ୍ତାନ ଦିବସ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୁଁ ଭାଗ ନେଇଥିଲି, ସେଇଟା ମୋ ପାଇଁ ବହୁତ ବଡ କଥା। ଆଉ ନୟାଗଡ଼ର ଶିକ୍ଷା ବିଭାଗ, ଓଡ଼ିଶାର ଶିକ୍ଷା ବିଭାଗ, ଆଉ ପୁରା ସମଗ୍ର ଦେଶର ଶିକ୍ଷା ବିଭାଗକୁ ମୁଁ ଧନ୍ୟବାଦ ଜଣାଇ। ମୁଁ ବି ପ୍ରଶ୍ନ ପଚାରିଥିଲି ଭାବନା ମ୍ୟାଡ଼ାମଙ୍କୁ, ଆହୁରି କେତେ ମ୍ୟାଡ଼ାମ ଥିଲେ ସେଇଠି। ଭାବନା ମ୍ୟାଡ଼ାମ ମୋତେ ବହୁତ ଭଲସେ ବୁଝେଇ ଦେଲେ ପାଇଲଟ ହେବାର। ତାପରେ ମୁଁ ବହୁତ ଖୁସି ଯେ ମୁଁ ବି ଭାଗ ନେଇଛି। ଛୋଟ ବୟସରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି ଶ୍ରୁତି। ସୋସିଆଲ ମିଡିଆରେ ସଚେତନତାର ବାର୍ତ୍ତା ବାଣ୍ଟି ଲକ୍ଷ ଲକ୍ଷ ଦର୍ଶକଙ୍କଠାରୁ ପାଇଛନ୍ତି ସ୍ନେହ ଓ ଶ୍ରଦ୍ଧା। ସାରା ବିଶ୍ୱ କରୋନା ମହାମାରୀକୁ ନେଇ ଆତଙ୍କିତ ଥିବାବେଳେ ଏହି କୁନି ଝିଅ ଅଭିନୟ ଓ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ଅଭୟବାଣୀ ଶୁଣାଇ କରୁଥିଲେ ଆଶ୍ୱସ୍ତ। ଚାଷୀଙ୍କୁ ଚାଷ କ୍ଷେତକୁ ଫେରାଇ ନେବା ଦିଗରେ କର୍ତ୍ତବ୍ୟ ନାମରେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। परिस भयानक कोरोना में बेटी सही कह रही है। हालात जितनी भी बुरी क्यों ना हो, हमें पीछे हटना नहीं चाहिए। कोरोना के डर से अगर किसान पीछे हट गया तो खेती बंद हो जाएगा, और अगर खेती बंद हो गया तो कोरोना से नहीं, उससे पहले हम सब भूखे मर जाएंगे। इस कोरोना महामारी से दुनिया को बचाने के लिए वैज्ञानिक और डॉक्टरों दिन रात अपनी जान पर खेल रहे हैं। उनके लिए और सारे देश के लिए मेरे बाबा जी से सभी किसानों को खेती करना सख्त जरूरत है। केबे सड़क सुरक्षा तो केबे कन्या सुरक्षा को नहीं तांकर अभिनय बेस मनछुआ होई परिछि। एथिरे तांकर संगीत शिक्षक पिता कुरेश साहू और माता शुभश्री सनम दास और सान भौणी प्रीति सुलग्न दमदार अभिनय करी भावावेग सृष्टि करिवारे सफल होइछन्ती। पूरा परिवारर सहयोग श्रुतिंक स्वप्नरे लगाइछि डेणा। କମ୍ ସମୟ ମଧ୍ୟରେ ସେ ରାଜ୍ୟରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତାଙ୍କର ପିତା କୁରେଶ ଚନ୍ଦ୍ର ସାହୁ କହନ୍ତି, ନାରୀମାନଙ୍କର ସ୍ୱପ୍ନ ପୂରା କରିବା ପାଇଁ ପ୍ରତ୍ୟେକ ଘରୁ ଉଦ୍ୟମ ହେଉ, ପ୍ରତ୍ୟେକ ପିତା ନିଜ କନ୍ୟାକୁ ଆକାଶରେ ଉଡ଼ିବା ପାଇଁ ଡେଣାଟିଏ ଦିଅନ୍ତୁ। ଏତିକି ମୋର ଅନୁରୋଧ। ଝିଅମାନଙ୍କୁ ନାରୀମାନଙ୍କୁ ସେତିକି ପ୍ରାଧାନ୍ୟ ଦେବା ଦରକାର, ସେମାନଙ୍କର ସ୍ୱପ୍ନକୁ ସତ କରିବା ପାଇଁ ଆମେ ସମସ୍ତେ ସାଧାରଣ ଲୋକ ସେଭଳିଆ ପ୍ରଚେଷ୍ଟା କରିବା ଦରକାର। ନିଜ ଝିଅମାନଙ୍କୁ ଛୋଟ ନ ଭାବି ତାଙ୍କୁ ଆକାଶରେ ଉଡ଼ିବାକୁ ଦିଅନ୍ତୁ। ସେମାନେ ଯାହା ଚାହୁଁଛନ୍ତି ଭଲ କାମ କରିବା ପାଇଁ, ସେ କାମରେ ସମସ୍ତେ ସହଯୋଗ କରନ୍ତୁ। ସବୁ ଅଭିଭାବକମାନଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଏତିକି ଅନୁରୋଧ। ବୟସ ସିନା କମ୍, କିନ୍ତୁ ଶ୍ରୁତି ସୁଲଗ୍ନା ସାମାଜିକ ଦାୟିତ୍ୱବୋଧ ନିର୍ବାହ କରି ସୃଷ୍ଟି କରିଛନ୍ତି ପ୍ରେରଣାଦାୟୀ ଦୃଷ୍ଟାନ୍ତ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।